ତାରାଧ୍ୱଜ ରଥର ମୋଟ 14 ଗୋଟି ଚକ ପାଇଁ 14 ଗୋଟି ତୁମ୍ବର ବିନ୍ଧ କାର୍ଯ୍ୟ ଶେଷ ହେବା ସହ ଉକ୍ତ 14 ଗୋଟି ତୁମ୍ବରେ ଅର ସଂଯୋଗ ପାଇଁ ଅରକଣ୍ଠା ବିନ୍ଧ କାର୍ଯ୍ୟ ମଧ୍ୟ ଶେଷ ହୋଇଅଛି। ଦେବଦଳନ ରଥର ମୋଟ 12 ଗୋଟି ଚକର 12 ଗୋଟି ତୁମ୍ବର ବିନ୍ଧ କାର୍ଯ୍ୟ ଶେଷ ହୋଇ ଉକ୍ତ ତୁମ୍ବ ଗୁଡ଼ିକରେ ଅର ସଂଯୋଗ ନିମନ୍ତେ ଅରକଣ୍ଠା ବିନ୍ଧ କାର୍ଯ୍ୟ ଶେଷ ହୋଇଅଛି। ନନ୍ଦିଘୋଷ ରଥର ମୋଟ 16 ଗୋଟି ଚକର 16 ଗୋଟି ତୁମ୍ବର ବିନ୍ଧ କାର୍ଯ୍ୟ ଶେଷ ହେବା ପରେ ଉକ୍ତ ତୁମ୍ବ ଗୁଡ଼ିକରେ ଅର ସଂଯୋଗ ନିମନ୍ତେ ଅର କଣ୍ଟା ବିନ୍ଧ ଶେଷ ହୋଇଅଛି। ଆସନ୍ତାକାଲି ନୃସିଂହ ଚତୁର୍ଦ୍ଦଶୀ ତିଥିରେ ଭୋଇ ସେବକଙ୍କ ଦ୍ୱାରା ଜନ୍ତା ଗାଡ଼ ଖୋଳା ଅନୁକୂଳ ସହ ଗୁଜ ଅନୁକୂଳ ନୀତି ତିନି ରଥର ମୁଖ୍ୟ ମହାରଣା ସେବକ ଏବଂ ମୁଖ୍ୟ ରୂପକାର ସେବକଙ୍କ ଦ୍ୱାରା ସମ୍ପନ୍ନ ହେବ। ଦୋଳବେଦୀସ୍ଥ ଅସ୍ଥାୟୀ କମାରଶାଳରେ ତିନି ରଥ ଓଝା ସେବକମାନେ ଅରକଣ୍ଟା ଏବଂ ତୁମ୍ବ ପାଇଁ କନ୍ଦାରୀ ନିର୍ମାଣ ଜାରି ରଖିଛନ୍ତି। ଶୁକ୍ରବାର ତାରାଧ୍ୱଜ ରଥ ମୋଟ 14 ଚକ ପାଇଁ ଆବଶ୍ୟକ 448 ଗୋଟି ଅରକଣ୍ଟାରୁ 200 ଅରକଣ୍ଟା ନିର୍ମାଣ ଶେଷ କରିଛନ୍ତି। ସେହିପରି 14 ଗୋଟି ତୁମ୍ବ ପାଇଁ 28 ଗୋଟି ପନ୍ଦାରୀ ଆବଶ୍ୟକ ଥିବାବେଳେ ଶୁକ୍ରବାର ସୁଦ୍ଧା 2 ଚକ ପାଇଁ ଆବଶ୍ୟକ ପନ୍ଦାରୀ କୋଡ଼ା କଳଙ୍କି ଛଡ଼ା ଏବଂ ପନ୍ଦାରୀ ମଠା କାର୍ଯ୍ୟ ଶେଷ ହୋଇଛି। ଏତତ୍ ସମେତ 4 ଗୋଟି ପନ୍ଦାରୀ କୋଡ଼ା ସରି ତାହାର ମଳି ଛଡ଼ା ଏବଂ ମଠା କାର୍ଯ୍ୟ ଚାଲୁଅଛି। ଦେବଦଳନ ରଥର ମୋଟ 12 ଗୋଟି ଚକ ପାଇଁ ଆବଶ୍ୟକ 384 ଅରକଣ୍ଟାରୁ ଶୁକ୍ରବାର ସୁଦ୍ଧା 7 ଗୋଟି ଚକର 224 ଗୋଟି ଅରକଣ୍ଟା ନିର୍ମାଣ ସହ 8 ଗୋଟି ପନ୍ଦାରୀର ପୋଡ଼ା ମଳି ଛଡ଼ା ଏବଂ ମଠା କାର୍ଯ୍ୟ ଶେଷ ହୋଇ ଆଉ 4 ଗୋଟି ପନ୍ଦାରୀ ପଡ଼ା ମଳି ଛଡ଼ା କାର୍ଯ୍ୟ ଚାଲୁଅଛି। ନନ୍ଦିଘୋଷ ରଥର ମୋଟ 16 ଗୋଟି ଚକ ପାଇଁ ଆବଶ୍ୟକ 512 ଗୋଟି ଅରକଣ୍ଟାରୁ ଶୁକ୍ରବାର ସୁଦ୍ଧା 7 ଗୋଟି ଚକ ପାଇଁ 224 ଗୋଟି ଅରକଣ୍ଟା ନିର୍ମାଣ ଶେଷ ହେବା ସହ 8 ଗୋଟି ପନ୍ଦାରୀର ପୋଡ଼ା କାର୍ଯ୍ୟ ସହ ପନ୍ଦାରୀ ଗୁଡ଼ିକର ମଳିଛଡ଼ା କାର୍ଯ୍ୟ ମଠା କାର୍ଯ୍ୟ ଶେଷ ହୋଇଅଛି। ଏତତ୍ ସମେତ 4 ଗୋଟି ପନ୍ଦାରୀର ପୋଡ଼ା କାର୍ଯ୍ୟ ପରେ 2 ଗୋଟି ନୂତନ ପନ୍ଦାରୀ ନିର୍ମାଣ କରିଛନ୍ତି।